बिंदास बढ़िया थे। तो ଏବେ ଯେଉଁ ରିସେଣ୍ଟ କେସ୍ଟା ହେଲା, ଯେଉଁ କେତେ ଲୋକ ଆକ୍ସିଡେଣ୍ଟରେ ଇଏ ହେଲେ, ଏ ରିସେଣ୍ଟ ଯେଉଁ 2 ତାରିଖରେ ଯେଉଁ ହେଲା, ଏଇଟା ବହୁତ ଲୋକଙ୍କ ହୃଦୟକୁ କଷ୍ଟ ଦେଇଛି ଏମିତି ହେବାଟା। ରିସେଣ୍ଟ ଯେଉଁ କେସ୍ଟା ବହୁତ ହୃଦୟକୁ ବାଧିଛି, ଏମିତି ହେବାଟା ବହୁତ ଖରାପ। କ'ଣ କହିବି, ବହୁତ ଦୁଃଖ ଲାଗୁଛି ଏମିତି ହେଲା ଯେ ଏତେ ଲୋକ, ଏତେ ବହୁତ ସାଙ୍ଗମାନେ ବହୁତ ଶୁଣିକି ଖବରଟା ବହୁତ ଦୁଃଖ ଲାଗିଲା। ଆଉ ଯେଉଁ ଭିଡ଼ିଓ ଗୁଡ଼ା ମୁଁ ଦେଖିଲି ଏବେ ରିସେଣ୍ଟ, ଯିଏ ବି ଡେଥ୍ କରି ଜାଣିଛନ୍ତି, ଏମିତି ଭାବରେ ପକାଉଛନ୍ତି ଗାଡ଼ି ଉପରେ କେମିତି, ସେଇଟା ତ ଜୀବନ ତ ଚାଲିଯାଇଛି, ସେଇଟା ସତ କଥା ସାଙ୍ଗମାନେ, କିନ୍ତୁ ଏମିତି ପକାଇବାଟା ଜଣକୁ ମୁଁ ଭିଡ଼ିଓରେ ଏଠି ଲଗେଇଦେବି, ଆପଣମାନେ ଦେଖିବେ ସେ ଭିଡ଼ିଓଟି। ସେଇଟା ବହୁତ କଷ୍ଟ ସାଙ୍ଗମାନେ, ଏମିତି ହେଲା କ'ଣ ପାଇଁ? ଆଗକୁ ରଥଯାତ୍ରା ଆସୁଛି, ଏତେ ବଡ଼ ଦୁର୍ଘଟଣା ଘଟିଗଲା, ସେଇଟା ବହୁତ କଷ୍ଟ ଦେଲା। ଏମିତି ତ କ'ଣ କହିବି ସାଙ୍ଗମାନେ, ଆଉ ଏ ଖବରଟା ଶୁଣିକି ସାରା ଓଡ଼ିଶାର ପୁରା ସମସ୍ତ ଲୋକ ପୁରା ମର୍ମାହତ ଏମିତି ଖବର ଶୁଣିକି। ଆଉ ଏ ଭିଡ଼ିଓଟା ମୁଁ କରିନଥାନ୍ତି, ଇନଷ୍ଟାଗ୍ରାମ ମୁଁ ଦେଖୁଥିଲି ଭିଡ଼ିଓ, ତ ସେଥିରେ ଗୋଟେ ଭିଡ଼ିଓ ଦେଖିଲି। ତ ଏମିତି ଗାଡ଼ିରେ ଲୋକକୁ ମାଛି ପକାଇଲା ଭଳିଆ ପକାଉଛନ୍ତି, ତ ସେଇଟା ମୁଁ ଦେଖୁଥିଲି ସାଙ୍ଗମାନେ। ତ ମୁଁ ବି ଏଠି ସ୍କ୍ରିନ୍ରେ ଚଲେଇଦେବି, ଏଠି ଆପଣମାନେ ଦେଖିବାକୁ ପାଇବେ ସେ ଭିଡ଼ିଓଟି। ତ ସେଇଟା ବହୁତ କଷ୍ଟ, କେତେ ଲୋକ, କେତେ ଜନଜୀବନ ଗଲା, ସେଇଟା ତ ଏବେ ପର୍ଯ୍ୟନ୍ତ ବି ଠିକ୍ ହେଇନି। ସେଇଟା କେତେ ଲୋକ ଜାଗାରେ ମରିଛନ୍ତି, ସେଇଟା ଏପର୍ଯ୍ୟନ୍ତ ହେଇନି। ତା ଆତ୍ମାକୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ତାଙ୍କ ଘର ଲୋକଙ୍କୁ ତ ବହୁତ କଷ୍ଟ ଲାଗୁଥିବ, ଯିଏ ବି ଛାଡ଼ିକି ତାଙ୍କର ଯାଇଥିବେ। ଆଉ ସେଥିରେ ଛୋଟ ଛୋଟ ଛୁଆ ବି ଥିଲେ କିଛି, ସେମାନେ ବି ଆଇସିୟୁରେ ଥିଲେ ବୋଧେ, ଯାହା ନ୍ୟୁଜ୍ରେ ଜଣାପଡ଼ିଥିଲା। ଆଉ କେତେଜଣ ଏପର୍ଯ୍ୟନ୍ତ ଠିକ୍ ହେଇନି, କେତେଜଣ ଡେଥ୍ କରିଛନ୍ତି। ତ ସେଇଟା ପୁରା ବୁଗି ଫୁଗି ସବୁ ହଟେଇ ସାରିଲା ପରେ ସେଇଟା ଜଣାପଡ଼ିବ। ଆଉ କ'ଣ କହିବି ସାଙ୍ଗମାନେ, ସମସ୍ତେ ଭଲରେ ଥାଉ। ତ ଏଇଟା ଖାଲି ଦୁଃଖ ଲାଗିଲା ଏତିକି, ଏମିତି ହେବାଟା। ଆଉ କିଛି ହୋଇପାରିନି ସାଙ୍ଗମାନେ, ଆଜିର ବ୍ଲଗ୍ରେ ବାସ୍ ସେତିକି ଜଣେଇବାର ଥିଲା। ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାଉ, ସମସ୍ତଙ୍କୁ ଠାକୁର ଭଲରେ ରଖିଥାନ୍ତୁ। ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବୁ ଭିଡ଼ିଓ ଗୁଡ଼ିକୁ ଯାଇକି ଦେଖନ୍ତୁ ମୋ ୟୁଟ୍ୟୁବରେ, ମୋ ଚ୍ୟାନେଲରେ। ଆଉ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ବହୁତ ସପୋର୍ଟ ଦରକାର ସାଙ୍ଗମାନେ।